ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେରିକା ଓ ଚାଇନା ସମ୍ପର୍କରେ ବହୁତ ବଡ଼ ଫାଟ ଉଠିଛି, ପରିସ୍ଥିତି ବହୁତ ଗମ୍ଭୀର ମଧ୍ୟ ହୋଇଛି। ଆସନ୍ତୁ ଆମେ ଡିଟେଲ୍ସ କ'ଣ ରହିଛି ଖବର ଜାଣିବା। ଏପଟେ ଦେଖନ୍ତୁ, ଚାଇନା ଭାରତ ପିଛା ଛାଡ଼ୁନି, ସେପଟେ ମଧ୍ୟ ଆମେରିକା ପଛରେ ପଡ଼ିଯାଇଛି, ଆମେରିକାକୁ ବର୍ତ୍ତମାନ ଫସାଇବାକୁ ଲାଗିଛି। ମିଛ ଖବର ମାଧ୍ୟମରେ ଆମେରିକାକୁ ବର୍ତ୍ତମାନ ଫସାଇବାକୁ ଚାହିଁଛି ଚାଇନା, ସେଥିପାଇଁ ସମ୍ପର୍କ ବହୁତ ତିକ୍ତତା ଆଡ଼କୁ ଗତି କରିଛି। କାରଣ ଆମେରିକା ଓ ଚାଇନା ମଧ୍ୟରେ ସମ୍ପର୍କ ଅଧିକ ତିକ୍ତତା ହେବାର କାରଣ ହେଉଛି, ହଷ୍ଟନରେ ଥିବା ବାଣିଜ୍ୟିକ ଦୂତାବାସକୁ 72 ଘଣ୍ଟା ଭିତରେ ବନ୍ଦ କରିବା ପାଇଁ ଚାଇନାକୁ ନିର୍ଦ୍ଦେଶ ଦେଇଥିଲେ ଆମେରିକା। କାହିଁକି ନା ଚାଇନାରେ ଯେଉଁ ବାଣିଜ୍ୟିକ ରହିଛି ଦୂତାବାସର, ଅନ୍ଧାରରେ କିଛି କାଗଜପତ୍ର ଜଳାଇ ଦିଆଯାଉଥିଲା ଏବଂ ପୁଣି ତାକୁ ପାଣି ଢାଳି ଲିଭାଉଥିବାର ଘଟଣା ପ୍ରଚାର ହୋଇଥିଲା। ସେଠାରେ ଯେଉଁ ପୁଲିସ ଥିଲେ, ସ୍ଥାନୀୟ ପୁଲିସ ଥିଲେ କର୍ମଚାରୀ, ଏ ସମ୍ପର୍କ ମଧ୍ୟ ଖବର ପାଇବା ପରେ ଦୂତାବାସ ପରିସରରେ ପଶିବାକୁ ଚାହିଁଥିଲେ, କିନ୍ତୁ ଏଥିପାଇଁ ସେମାନଙ୍କୁ ଅନୁମତି ଦିଆଯାଇନଥିଲା। କାରଣ ଏହାପରେ ଟ୍ରମ୍ପ କ'ଣ କରିଥିଲେ ନା, ସରକାର ପ୍ରତିକ୍ରିୟାଶୀଳ ହୋଇକି ଅଚାନକ ଏଭଳି ନିର୍ଦ୍ଦେଶ ଦେଇଥିବା କୁହାଯାଇଛି। ଅନ୍ୟପକ୍ଷରେ ଚାଇନାର ବୈଦେଶିକ ମନ୍ତ୍ରାଳୟ ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି କି ଆମେରିକା ଏହି ଭୁଲ ନିଷ୍ପତ୍ତିକୁ ଫେରାଇ ନେଲେ ଚାଇନା ଏହା ବିରୁଦ୍ଧରେ ଉଚିତ ପଦକ୍ଷେପ ନେବ। ଆମେରିକା ପକ୍ଷରୁ ଏକପକ୍ଷିଆ ନିଷ୍ପତ୍ତି ଆନ୍ତର୍ଜାତୀୟ ବେଆଇନ ବା ଆନ୍ତର୍ଜାତୀୟ ଆଇନ ଓ ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତିର ଉଲ୍ଲଂଘନ ବୋଲି ଚାଇନା କହୁଛି। ଏଇଭଳିଆ ଚାଇନା ହିଁ ତା'ର ଗୋଟେ ପରେ ଗୋଟେ ଚାଲ କରିଚାଲିଛି, ଆମେରିକା ପଛରେ ଲାଗିଛି, ସେପଟେ ଭାରତ ପଛରେ ତ ମାନେ ସେ ଛାଡ଼ୁ ହିଁ ନାହିଁ, ଆପଣ ସମସ୍ତଙ୍କୁ ଜଣାଥିବ। ସେଥିପାଇଁ ନିଶ୍ଚିତ ଭାବରେ ଆମେରିକାର ଯେଉଁ ରହିଛନ୍ତି ଟ୍ରମ୍ପ ରହିଛନ୍ତି, ସେ କେବେ ବି ଚାଇନାକୁ ଛାଡ଼ିବେ ନାହିଁ, ତାକୁ ନିଶ୍ଚିତ ଭାବରେ ଟକ୍କର ଦେବେ। ତ ଆପଣମାନଙ୍କ ମତରେ ଏସବୁ କ'ଣ ରହିଛି, ଏହିସବୁ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।